ଯେତ ହଉଛନ୍ତି ତାଙ୍କ ଧର୍ମପତି ପାର୍ବତୀ ମୁଁ ତ ଭଗିଆ ମୋର ହଳ ମଙ୍ଗଳରେ ଯୋଗିଆ ମୁଁ ତ ଗଞ୍ଜେଇ ଟାଣିଲେ ଚିଲିବ ଭାଇ ଏ ଚଉଦ ଭୁବନ ଦିଶେ ଅନ୍ଧାର ଆଲୋ ମନ୍ଦାର ପୁର ସିନ୍ଦୁରବର ଏ ଝିଲିଲ ଗେଲିଲ ଏ ଝିଲି ଛାଡ଼ିଗଲା ମୁଁ ଛାଡ଼ିଗଲା ଆଲୋ ଗେଲି ଛାଡ଼ିଗଲା ତତେ ଆଲୋ ପଟେଇନି ଗଡ଼ି ତତେ ପଟେଇନି ଓ ଭଉଣୀରେ ଯିଏ ମୁଁ ପଇସା ଦେ ହଁ ভগতে